नमस्कार फ्रेंड्स, मो जाया आपण मानको स्वागत करूची एका एका भलो लागे नारे। फ्रेंड्स, आज शो स्टार्ट करबा गोटे स्वीट ब्यूटीफुल स्टोरी रु। एंड ए स्टोरी टी मते लेखि कि पठे चंती कुमार बापी बालेश्वर लिखी चंती ए स्टोरी टी। एवं से लेखंती से पुणे रे जॉब करंती एवं गोटे दिन मुंबई रे से ट्रेन रे जाउथले। एंड मुंबई रे ठीक तांको सामना सीट रे से लेखंती मो सामना सीट रे गोटे झियो आ गोटे मा दिजन बसी थांती। ता मा सोई थाए, झियोटी बोधे ताकु टिके भोको लागिला। एंड झियोटी ऑलमोस्ट 4-5 वर्षर छोटो छुआटी हेथिबो। छोटो छुआटी को बोधे भोको लागिला, खाइबा को इच्छा गला। से ता मा को उठेबा को जाउथला किंतु ता मा को उठेलानी एवं ता बैग रु निजे निजे किछ गोटे काढ़ी की खाइला। तापरे किछ समय परे हुए तो ताकु टिके शीत लागिला। पुणी थरे से बैग रु तार स्वेटर काढ़ी की निजे निजे पिंधिला किंतु मा को उठेलानी। तापरे किछ समय परे तांको मा उठिले एवं मा उठिला परे बाथरूम गले। मु छोटो झियोटी को पचारिली, 4-5 वर्षर कुन्नी छुआटी को पचारिली कि अच्छा तमे निजे निजे बैग रु काढ़ी की खाइल, निजे निजे स्वेटर पिंधल, मा को कहीं उठेलानी? छुआटी कौन आंसर देला जानी? छुआटी कहला मो माँ राति सारा सोई नहांती। बस शुणिकी जमती कि मो मन कौन हो गला, एत छोट छुआ एत छोट पाटी से बुझीपारा ता मार कष्टी। तापर मु पचारि कहीं राति सारा सोई नहांती? छोट छुआटी कहला मो बापा डेली राति रे मद पीकि आसती, माँ को बहुत बाड़ाबाड़ी करती। डेली राति रे आम दिज राति सारा बाहर बसु, आमको बहुत असुविधा हुए, सोई पारुना खाई पारुना ठीक से। आ मो माँ राति सारा सोई पारे से कि आज मत मो माँ आउ कौटी नहीं कि जाऊँ मो आई घरे मु रही। आ माँ जेहेतु राति सारा सोईनी तो मुझे कष्ट देवा चाहून थी से उठेबा चाहून थी। सो फ्रेंड्स, ये सुंदर स्टोरी टी आमको लिखिकी पठे चंदी कुमार बापी। थैंक यू वेरी मच बापी आमको एत सुंदर स्टोरी टी लिखिकी पठेबापी। जदि आपण अच्छे एमती किसी स्टोरी तेल आपको निहाती पठातु। एंड आमर SMS कोड हूँ TAMU तापर स्पेस तापर आप मेसेज लिखे आ पठेदेवे 56060 को, किंवा जो मैंने फेसबुक अच्छा आप फेसबुक भी आपण स्टोरी आमको पठे पारती। तेब फ्रेंड्स, ये स्टोरी रू आम यह बुझले कि गोटे छोट छुआटे जमी माँ तार छोट कुनी छुआटीर कष्ट बुझे सेमती कुनी छुआटे भी तार कष्ट से बुझी थाए। कहीं जन्म रु ही तार गोटे प्रबल स्ट्रंग बंडिंग संपर्क थाए माँ सहित। आसतु देखा आम सहित फोन लाइन रे किए अच्छा। हेलो मैम, नमस्कार। नमस्कार आज्ञा, किए कहतेपुर आज्ञा। आशुतोष केमती अच्छा आपण? बहुत भल अच्छे। ओके, कौन करती आशुतोष आपण? मो बीएससी परे सालेपुर रे मते बहुत भल लागे आपण को भल लागे देखे रे आपण भल लागे आपण। थैंक यू वेरी मच। आपण को लाइफ रे की के अछंती इंपोर्टेंट लोक? इंपोर्टेंट लोक एनी घर फैमिली मेंबर तो कोन फैमिली मेंबर्स आउ के नंती ना फैमिली मेंबर फ्रेंड्स आउ कोन आउ लागिति ना ओ आउ नुवा किछि नाही ना ना। अच्छा, तले नुवा केबे हबो? ना हेई नै देखा दउ। अच्छा, माने एपर्जंत ताले भगवान एपर्जंत देखा करै नहंती? ना ता माने ए जो टाइम दा आशुतोष जे पर्यंत आपण देखा हेई नहंती आपणकर नुवा लोकन को सहित, तो ए टाइम टा को पूरा यूटिलाइज करंतु, पूरा यूज करंतु, और जहां भी जहां करबा कथे ए टाइम रे कर दियंतु। ट्राई करिया देखा जा सर गॉड जाय सही इच्छा वर कर। राइट राइट। तेबे आशुतोष बापा मा कोन चाहंती आपण कोठो? हां को पढ़ा पड़ी चलते आ पर आ उ पढ़ा पड़ी करबी त पर जवाब। वेरी गुड, बहुत बढ़िया। तो मते आपन से कथा है कि लागु छी कि आपन बहुत रिस्पांसिबल, माने घर कथा बहुत बुझंती एंड बहुत स्ट्रांग पर्सन, राइट? या मैम। वेरी गुड, चलन तो आपन ते स्ट्रांग रहंतु, आगु को बढ़ंतु एंड बहुत जल्दी आपन को जॉब लागि जाओ।
थैंक्स मैम। ओके बाय बाय। तबे फ्रेंड्स ये थिले आशुतोष एंड जदि आपण भी चाहंती हम संगे कथा हवा पई हम फोन नंबर होची 06742303381। वर्तमान आसंतु आउ जने कॉलर अछंती हम सहित तांके संगे कथा हवा। हेलो हेलो प्रिया कोहली। हां प्रिया। हां प्रिया कोह कोट कोउ छ। मैं जाशुर कोतली। ओके कोन कर छ प्रिया तमे? मैं हमली प्लस 3 फर्स्ट ईयर पर एडमिशन। ओके तो प्रिया तमे कोन चाहो छ मते को मु चाहि जे मोर फ्रेंड्स सर्कल रखनो किछि न। अच्छा मते गोटे कथा को एते सब जो हचपच अछि एते सारा टेंशन अछि से आउ जण को भल पाउ चोंदी पुनी तम को भल पाउ चोंदी पुनी फ्रेंडशिप रख चोंदी पुनी आई लव यू को चोंदी तम को एटा ठीक ठाक लागु छि कि नाय मते ठीक लागु ठीक लागु नी राइट। हाँ। तो मो मतरे तमे देख आमको ना ए सब टेंशन छाड़ के आउरी बहुत सारा जिंस अछि जोडा आमको करिवाकु पड़िवो भगवान आमो पे आउरी बहुत सारा जिंस बनै चंती हैला। तो जेते बेले तमको लागु छी कि तम लाइफ रे गोटे लोको बहुत कंफ्यूज करू छी तमको बहुत टेंशन दो छी तो तमको से कंफ्यूजन से टेंशन रु बाहरि जबा उचित। तो मु जति कि तम कथा सुनिली मते लागिला कि तमको जे भलो पाउ चंती कि भलो पाउ नांती मु बुझी बरनी से निजे ही बहुत कन्फ्यूज कि से तमो संगे रहिबे कि तांको संगे रहिबे से निजे बहुत कन्फ्यूज अछंती। मो भी सिगरे कहि तमे ताकु दि फल को तने बहुत से समझ से कथा होछ। हां तिल नाम तमो से कथा नल रे रहि पारिबे निश कहले प्रिया मु तमो को गोटे कथा कहूची कि सब मनीष रो गोटे सेल्फ रेस्पेक्ट थाए बुझला। तो तमे गोटे झियो एंड तमरो कोन तमको कोन भलो पिला मिलिबेनी तमरो कोन सेल्फ रेस्पेक्ट नै ଆଜ୍ଞା ମୁଁ ଜାଣିଛି ମୋତେ ଭଲ ପିଲା ମିଳିବ ବୋଲି ମୁଁ ତାକୁ ଆମେ ସେଇଦିନ ଠୁ ଭୁଲି ଗଲି ଯେବେଠୁ ମୁଁ ଜାଣିଲି ଯେ ଅନ୍ୟ ଯୋଉଟା କଥା ହେଲେ ସିଏ ମୋତେ କହୁଛନ୍ତି ଯେ ମୁଁ ତାକୁ ତୁ ମୋର ସିଏ ବି ମୋର ମୁଁ ତମ ଝିଅରୁ ଛାଡ଼ିପାରିବି ସେ କହୁଛନ୍ତି। ନାଇଁ ସେଇଟା କେମିତି ହବ ତମେ କୁହ ତମେ କ'ଣ କେବେ ବି ଏମିତି ଗୋଟେ ପୋଷ୍ଟ ରହିପାରିବ ଯିଏ କି ଆଉ ଗୋଟେ ବୋଉକୁ ବି ଭଲ ପାଉଥିବ ତମକୁ ବି ଭଲ ପାଉଥିବ ରାତି ରେ କଥା ହବାକୁ ବହୁତ ସାରା ଜିନିଷ ତମକୁ ୟୁ ନୋ ମେଣ୍ଟାଲି ତମକୁ ଖୁସି ଦବ ବଟ୍ ଏଇ ସବୁ ଜିନିଷ ଆଗକୁ ଯାଇକି ବହୁତ ପ୍ରୋବ୍ଲେମ ହବ ତ
ତମେ ମଝିରେ ତମେ ଫସିଯିବ। ସୋ ବେଟର ତମେ ଡିସାଇଡ୍ କର କି ତମ ପାଇଁ ଠିକ୍, ତମ ସେଲ୍ଫ ରେସ୍ପେକ୍ଟଟା କ'ଣ ପାଇଁ କେମିତି ଜଗିବ ସେଇଟା ତମକୁ ଡିସାଇଡ୍ କରିବାକୁ ପଡ଼ିବ, ରାଇଟ୍? ସୋ ମୋ ହିସାବରେ ଯଦି ତମକୁ କିଏ ଏତେ ଟେନସନ୍ ଦେଉଛି, ଏତେ କନଫ୍ୟୁଜ୍ କରୁଛି, ତାହେଲେ ତମେ ସେସବୁ ଜିନିଷ ଛାଡ଼। ତମ ଲାଇଫ୍ରେ ଆହୁରି ବହୁତ ସାରା ଜିନିଷ ଅଛି। ତମକୁ କେତେ କ'ଣ କରିବାକୁ ଭଗବାନ ଦେଇଛନ୍ତି? ଖାଲି ଭଲ ପାଇବାରେ ଏତେ କନଫ୍ୟୁଜ୍ ହେବା ପାଇଁ ଟାଇମ୍ ଦେଇଛନ୍ତି କି? ହଁ, ତ ତମେ ନିଜେ ଭାବ କି ତମକୁ କ'ଣ କରିବାର ଅଛି, ଓକେ? थैंक यू वेरी मच प्रिया। सो फ्रेंड्स, जो मैंने भी एमती कन्फ्यूजन वाला रिलेशनशिप रे अछंती, आपण जानंतु कि आपण ठीक रिलेशनशिप रे नाहंती। आपण केवल निजो को कष्ट दोचंती, निजो को मेंटली माने बहुत टेंशन दोचंती। निजो टेंशन को सबले यू नो टेंशन को दूर रे रखंतु, निजो माइंड को फ्री रखंतु। बहुत सारा जिनस हमको करिवार अछि। ए सबु बाजे कथा एवं बाजे जोटा कि हमको कन्फ्यूज करुच्छी, से कन्फ्यूजन रु हटिके रुहंतु और क्लीयर रखंतु, सिंपल रखंतु लाइफ को। फ्रेंड्स, जदि आपणकर कोनोसी क्वेश्चन कोनोसी प्रॉब्लम अछि, आपण हमको फोन करि पारंती, हमें निहाती कथा बा। तबे चालंतु वर्तमान मते गोटे प्रश्न लिखिक पठेचंती तृप्तिमयी पात्र, मु लिखिक मु आपणको सुनोछि। से लिखंती, हाय दी, मु सिलु को बहुत भल पाउछि, ସିଏ ବି ମୋତେ ବହୁତ ଭଲ ପାଏ, ବଟ୍ ସିଏ ଘରେ ଆମ ବିଷୟରେ କହିବାକୁ ମନା କରୁଛନ୍ତି। ତାଙ୍କ ଘରେ ଲଭ୍କୁ କେହି ପସନ୍ଦ କରୁନାହାନ୍ତି, ସେଥିପାଇଁ ସିଏ ଚାହାନ୍ତି ଆମ ଘରୁ ଲୁଚିକି ପଳାଇବାକୁ, ବଟ୍ ମୁଁ ମନା କରୁଛି। ମୁଁ ମୋ ଫ୍ୟାମିଲିକୁ ବହୁତ ଭଲ ପାଏ ଆଣ୍ଡ ମୁଁ ଏମିତି କରିପାରିବିନି, ସେ ଘରେ କହିପାରିବେନି, ତ ଆମେ କ'ଣ କରିପାରିବୁ? ପ୍ଲିଜ୍ କିଛି କୁହ, ଆଇ ଲଭ୍ ୟୁ ସିଲୁ ସୋ ମଚ୍। ଓକେ, ତୃପ୍ତି, ମୁଁ କହିବି କି ଆପଣ ଯାହା କରିଛନ୍ତି ବହୁତ ଭଲ କରିଛନ୍ତି। ଯଦି ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ କହୁଛନ୍ତି କି ଘରୁ ଲୁଚିକି ପଳାଇଯିବାକୁ, ଆପଣ ଯାଇନାହାନ୍ତି, ଆଉ ଯିବା ବି କଥା ନୁହଁ। କାହିଁକିନା ବୟଫ୍ରେଣ୍ଡ ତ ବହୁତ ପଛରେ ଆସନ୍ତି। ପ୍ରଥମେ ହେଉଛନ୍ତି ଆମ ଫ୍ୟାମିଲି ମେମ୍ବର, ଆମ ବାପା ମାଆ, ଯିଏକି ଆମକୁ ବଢ଼େଇଛନ୍ତି, ବଡ଼ କରିଛନ୍ତି, ଆମକୁ ଭାବିବା ଚିନ୍ତିବା, ଆମକୁ ଭାବି ଚିନ୍ତିକି କାମ କରିବାର ଶକ୍ତି ଦେଇଛନ୍ତି, ସେମାନେ ହେଉଛନ୍ତି ଆମ ବାପା ମାଆ। ଏବଂ ଆପଣ ଠିକ୍ ଡିସିସନ୍ ନେଇଛନ୍ତି ବାହାରୁ ଘରୁ ଭାଗି ନ ଯାଇ। ତେଣୁକରି ମୁଁ କହିବି କି ଆପଣ ଆପଣଙ୍କ ବୟଫ୍ରେଣ୍ଡକୁ ଟିକେ ବୁଝାନ୍ତୁ। ମୋତେ ଲାଗୁଛି କି ପୁଅମାନେ ହୁଅନ୍ତୁ କି ଝିଅମାନେ, ଗୋଟେ ବୟସ ଥାଏ, ସେହି ସମୟରେ ସେ ତାଙ୍କ ଘରେ ଲଭ୍ ବିଷୟରେ କହିପାରନ୍ତିନି। ଆଣ୍ଡ ମୋତେ ଲାଗୁଛି କି ଆପଣଙ୍କ ଦୁଇ ଜଣଙ୍କର ବୟସ ବେଶୀ ନଥିବ, ସେଥିପାଇଁ କି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି। ତେଣୁକରି ମୋ ହିସାବରେ ଯେତେବେଳେ ଆପଣଙ୍କୁ ଟିକେ ଏଜ୍ ହେଇଯିବ, ଟିକେ ଆପଣ ସବୁଆଡ଼ୁ ଆପଣଙ୍କୁ ଠିକ୍ଠାକ୍ ଲାଗିବ, ଆପଣଙ୍କ ବୟଫ୍ରେଣ୍ଡ ବି ସବୁ ଜିନିଷରେ ସେଟ୍ ହେଇଯିବେ, ତାଙ୍କୁ ଗୋଟେ ଭଲ ଜବ୍ ମିଳିବ, ଟିକେ ବୟସ ଭାରି ହେବ, ସେତେବେଳେ ଯଦି ସିଏ ତାଙ୍କ ଘରେ କୁହନ୍ତି, ହୁଏତ ଚାନ୍ସେସ୍ ଅଧିକ ଥାଇପାରେ। ତେଣୁକରି ଟିକେ ଆପଣଙ୍କ ବୟଫ୍ରେଣ୍ଡକୁ ଆପଣ ବୁଝାନ୍ତୁ, ତାଙ୍କୁ କୁହନ୍ତୁ ଆଉ ଟିକେ ୱେଟ୍ କରନ୍ତୁ, ବିକଜ୍ ଏବେ ଯଦି ଘରେ ରାଜି ନ ହେଉଛନ୍ତି ତାହେଲେ ଆଉ ଟିକେ ଅପେକ୍ଷା କରନ୍ତୁ। ଆଜି କି କାଲି କି ଏତେ ଜଲ୍ଦି ବାହା ହେବାର କୌଣସି ଏଇଟା ହଡ଼ବଡ଼ି ନାହିଁ, ବାହା ଆଜି ନହେଲେ କାଲି ବି ହେଇପାରିବେ। ତେଣୁକରି ଯଦି ଆପଣ ଦୁଇ ଜଣ ଭଲ ପାଉଛନ୍ତି, ଟିକେ ଧୈର୍ଯ୍ୟ ରଖନ୍ତୁ। ଟାଇମ୍ ସହିତ ମଣିଷର ହିମ୍ମତ ବି ଆସେ, ମଣିଷର ବହୁତ ସାରା ଥଟ୍ ବି ଚେଞ୍ଜ ହୁଏ, ଟାଇମ୍ ସହିତ ଧୀରେ ଧୀରେ ବହୁତ କିଛି ଠିକ୍ ହେବ, ଆପଣଙ୍କୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା କ୍ୱେଶ୍ଚନ୍ ତୃପ୍ତିମୟର। ଆସନ୍ତୁ ବର୍ତ୍ତମାନ ଆମକୁ ନେକ୍ସଟ ମେସେଜ୍ କିଏ ପଢ଼ିଛନ୍ତି, ମୁଁ ପଢ଼ିକି ଶୁଣାଉଛି। ମୋତେ ଲେଖିଛନ୍ତି ଅମ୍ବୁଜା ଦାସ, ସେ ଲେଖନ୍ତି, ମୁଁ ଜଣକୁ ଜୀବନଠୁ ବେଶୀ ଭଲ ପାଉଛି, ହେଲେ ତାଙ୍କୁ କହିପାରୁନି। ସିଏ ଆମ ଭିଲେଜ୍ର, ଆମ ଗାଁର, କହିବାକୁ ଡର ଲାଗୁଛି, କାଳେ ରିଫ୍ୟୁଜ୍ କରିଦେବେ, ଭାରି କଷ୍ଟ ହେବ, ମୁଁ କ'ଣ କରିବି ଜୟା ଦିଦି, ପ୍ଲିଜ୍ ସେମି। ଆଚ୍ଛା ହଉ, ଅମ୍ବୁଜା, ମୁଁ କହିବି କି ଯଦି ଆପଣ କାହାକୁ ଭଲ ପାଉଛନ୍ତି ତାହେଲେ ସେଇଟା ଜମା ବି ଭୁଲ କଥା ନୁହଁ, କାହିଁକିନା କାହା ପାଇଁ ବି ଆମ ଫିଲିଙ୍ଗସ୍ ଆସିପାରେ। ଯଦି ଆପଣଙ୍କର ତାଙ୍କ ପାଇଁ ଫିଲିଙ୍ଗସ୍ ଆସୁଛି, ଠିକ୍ କଥା, ଆପଣଙ୍କ ଗାଁର ଲୋକ ହେଲେ ଆପଣଙ୍କୁ ଡର ଲାଗୁଛି, କାଳେ ଲୋକମାନେ କିଏ କ'ଣ କହିବେ, କାଳେ ସିଏ ମନା କରିଦେଲେ ଆପଣଙ୍କୁ କଷ୍ଟ ହେବ, ବଟ୍ ମୋ ମତରେ ଆପଣ ଏବେ ତାଙ୍କୁ କୁହନ୍ତୁନି। ଆପଣ ପ୍ରଥମେ ତାଙ୍କ ସହିତ ଟିକେ କଥା ହୁଅନ୍ତୁ, ଟିକେ ଆପଣଙ୍କ ଭିତରେ ଟିକେ ଫ୍ରେଣ୍ଡସିପ୍ଟା ବଢ଼ିଯାଉ, ଦୁଇ ଜଣଙ୍କୁ ଟିକେ ଜାଣନ୍ତୁ। ଆପଣ ବି ଧୀରେ ଧୀରେ ତାଙ୍କୁ ସେଇ ମଣିଷଟିକୁ ଜାଣିବେ। ଆପଣଙ୍କୁ ଏବେ ଏଥିପାଇଁ ଡର ଲାଗୁଛି ବିକଜ୍ ଆପଣ ସାମ୍ନା ମଣିଷଟିକୁ ଜାଣିନାହାନ୍ତି। ଆପଣ ଯେତେବେଳେ ଆପଣଙ୍କ ସାମ୍ନାରେ ଯିଏ ଅଛି ତାକୁ ଜାଣିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କ ଡରଟା ଧୀରେ ଧୀରେ ଯିବ ଏବଂ ଆପଣଙ୍କୁ ବି ଇଚ୍ଛା ହେବ କି ମୋ ଫିଲିଙ୍ଗସ୍ଟାକୁ ମୁଁ ସାମ୍ନାରେ କୁହେ। ତେଣୁକରି ଆପଣ ଟିକେ ଟାଇମ୍ ନିଅନ୍ତୁ ଏବଂ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ ଧୀରେ ଧୀରେ ଓପନ୍ ହେବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ତାଙ୍କ ସହିତ ଫ୍ରେଣ୍ଡସିପ୍ ବଢ଼ାନ୍ତୁ। କୌଣସି କଥା ତାଙ୍କ ମୁଣ୍ଡ ଉପରେ ଏମିତି ପ୍ରେସର୍ କରିକି ଥୋପି ଦେବେନି, ସେ ଯାହା କହୁଛନ୍ତି ଶୁଣନ୍ତୁ, ଗୋଟେ ଭଲ ସାଙ୍ଗ ହୁଅନ୍ତୁ।
ଆଉ ତାପରେ ଦେଖିବେ ଧୀରେ ଧୀରେ ଆପଣଙ୍କୁ ଆପଣଙ୍କୁ ନିଜେ ହିଁ ଫିଲ୍ ହେବ କି ଏଇ ଟାଇମ୍ରେ ଏବେ ମୋତେ କହିବା ଉଚିତ, ସେତେବେଳେ ଆପଣ କହିବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଫିଲ୍ ନ ହେବ କି ମୋତେ ଏବେ କହିବାକୁ ଡର ଲାଗୁଛି, ମୁଁ ଏବେ କହିପାରୁନି, ସେତେ ପର୍ଯ୍ୟନ୍ତ ଆପଣ ପ୍ଲିଜ୍ କହିବେନି। ଯେବେ ଆପଣଙ୍କ ଡର ପଳେଇବ ସେବେ କହିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି ଆଉ ଏକ କଲ୍ର, ଆସନ୍ତୁ ଆମେ କଥା ହେବା। ହ୍ୟାଲୋ, ମୁଁ ନିହାରିକା କହୁଛି। ଓକେ ନିହାରିକା, କେଉଁଠୁ କହୁଛ? ସମ୍ବଲପୁର। ଓକେ, ପ୍ଲିଜ୍ କୁହ, କେମିତି ଅଛ ତମେ? ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି? ହଁ, ମୁଁ ବହୁତ ଭଲ। ଆପଣଙ୍କ ମମି ପାପା କେମିତି ଅଛନ୍ତି? ମମି ପାପା ବହୁତ ବଢିଆ। ତ ତମେ କୁହ, ତମ ଘରେ ସମସ୍ତେ କେମିତି? ମୋ ଘରେ ବି ଭଲ ଅଛନ୍ତି। ମୁଁ ସ୍ପେଶାଲି ଆଜିର ଜେନେରେସନରେ ମାନେ ଯେମିତି ରହୁଛି, ମାନେ ପ୍ରାୟ ପିଲାମାନେ ନିଜ ମମି ପାପା ମାନଙ୍କୁ ମାନେ ତାଙ୍କର ଯେତେବେଳେ ତାଙ୍କ କରିୟର ବନି ଯାଉଛି ସେଇଠି ଯାଉଛନ୍ତି, ନିଜ ପ୍ୟାରେଣ୍ଟସ ମାନଙ୍କୁ ଛାଡି ଦେଉଛନ୍ତି, ମାନେ କେଉଁଠି ନା କେଉଁଠି ତାଙ୍କ କେୟାର ବି କରୁନାହାନ୍ତି। ଯେଉଁମାନେ କି ସେମାନେ ଛୋଟବେଳୁ ତାଙ୍କର ଛୋଟକୁ ବଢେଇବା ପୁରା କେୟାର କରିଥାନ୍ତି, ଆଉ ତାଙ୍କୁ ଯେଉଁ ଛାଡି ଦେଉଛନ୍ତି ଏଠି ସେଇଟା କରିବା କଥା ନୁହେଁ। ଆଣ୍ଡ ତାର ଅନଲି ରିଜନ ଏଇଟା ଖାଲି କହିବାକୁ ଚାହୁଁଛି, ଯେତେ କଲର୍ସ ମାନେ ଭିୟର୍ସ ମାନେ ଆପଣଙ୍କ ସୋର ଯେ ନିଜ ବାପା ମାଙ୍କୁ ଛାଡ଼ୁଥିଲେ, ପ୍ଲିଜ ସେମାନେ ଗଡ଼ଙ୍କ ସଙ୍ଗେ ସମାନ ଆଣ୍ଡ ତାଙ୍କ ଆଶୀର୍ବାଦ ବିନା କେହି କିଛି ଆଚିଭ୍ କରିନାହାନ୍ତି କି କରିବି ପାରିବେନି। ବହୁତ ବଢିଆ କଥା କହିଲ ନିହାରିକା, ଭେରି ନାଇସ୍, ମତେ ବହୁତ ଭଲ ଲାଗିଲା ତମ କଥା ଶୁଣିକି। ଆଣ୍ଡ ମୁଁ ଆଶା କରୁଛି କି ତମେ ସବୁବେଳେ ବହୁତ ଆଗକୁ ଯାଅ, ବାପା ମାଙ୍କୁ ସବୁବେଳେ ଭଲ ପାଅ, ଆଉ ତମେ ଯୋଉ କଥାଟି କହିଲ ସେଇଟା ନିହାତି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଲେସନ। ଆଣ୍ଡ ବାପା ମାଙ୍କ ପାଇଁ ଏଇଆ ଫିଲ୍ କରେ ବୋଲିକି ସମସ୍ତଙ୍କୁ ଚାହୁଁଛି କି ଲାଇକ୍ ମୁଁ ନିଜ ବାପା ମାଙ୍କୁ ଯେତିକି ଭଲ ପାଏ ସମସ୍ତେ ବି ଭଲ ପାଆନ୍ତି, ଲେକିନ୍ ପ୍ରାୟ ଛାଡ଼ି ଦେଉଛନ୍ତି। ମୁଁ ଯଦି ଦେଖୁଛି ଏମିତି କେସ୍ ତ ମୋତେ ବହୁତ ଖରାପ ଲାଗିଲା, କାରଣ ଯେଉଁମାନେ ଆମ ଲାଗି କେତେ ସାକ୍ରିଫାଇସ୍ କମ୍ପ୍ରମାଇଜ୍ କରିଥାନ୍ତି ଆଣ୍ଡ ଯେତେବେଳେ ଆମର ମାନେ ଟାଇମ୍ ତାଙ୍କ ଧର୍ମର ସେମାନେ ତାଙ୍କୁ ବହୁତ ଦେଇଥାନ୍ତି, ଆମେ ଯେତେବେଳେ ମାଗୁ, ଲେକିନ୍ ସେମାନଙ୍କ ଟାଇମ୍ ସେ ସେମାନେ ଯେତେବେଳେ ମାଗନ୍ତି ଆମେ ଦେଇପାରୁ ନା, କେଉଁଠି ନା କେଉଁଠି ଆମେ ସେମାନଙ୍କୁ ଇଗ୍ନୋର କରିଦେଉଛୁ। ତ ସେଇଟା ମୋ ବାପା ମାଆ ବହୁତ ଭଲ ପାଏ ଆଣ୍ଡ ବହୁତ ଲକି ଭଗବାନଙ୍କୁ ସବୁବେଳେ ଥ୍ୟାଙ୍କ ୟୁ କରିକି ମତେ ଏମିତି ବାପା ମାଆ ଦେଇଛନ୍ତି। ସମସ୍ତଙ୍କୁ ବାପା ମାଆ ବୋଲି ମୋତେ କ୍ୟାରେକ୍ଟର ଦେଇଛନ୍ତି ଆମ ଦୁନିଆରେ, ଯଦି ସେମାନେ ନଥାନ୍ତି ଆମେ କିଛି ନଥାନ୍ତୁ। ସୋ ସ୍ୱିଟ୍ ନିହାରିକା, ମୁଁ କହିବି କି ତମ ବାପା ମା ବି ବହୁତ ଲକି କି ତମ ଭଳି ଝିଅଟି ପାଇଛନ୍ତି। ତମେ ଏତେ କଥା ଭାବୁଛ ବୁଝୁଛ, ଏଇଟା ବହୁତ ବଡ କଥା। ଥ୍ୟାଙ୍କ ୟୁ ନିହାରିକା, ତମ ସହିତ କଥା ହେଇକି ବହୁତ ବଢିଆ ଲାଗିଲା। ବର୍ତ୍ତମାନ ହେଉଛି ଆପଣଙ୍କର ମେସେଜ ବକ୍ସ, ଚାଲନ୍ତୁ ଦେଖିବା ଆଜି ଆମ ମେସେଜ ବକ୍ସରେ କିଏ କିଏ ଅଛନ୍ତି, ମାନେ କାହାର ମେସେଜେସ୍ ଅଛି। ଆଣ୍ଡ ପ୍ରଥମେ ଆମକୁ ମେସେଜ ଲେଖିକି ପଠେଇଛନ୍ତି, ଟିକି ମେସେଜ ପଠେଇଛନ୍ତି, ସେ ଲେଖନ୍ତି ଲଭ୍ ୟୁ ଲିଟୁ, ପ୍ଲିଜ୍ ଏତିକି କହିଦେବେ ବହୁତ ଲଭ୍ କରୁଛି ତାଙ୍କୁ। ଓକେ, ଆଣ୍ଡ ତାପରେ ମେସେଜ୍ ଲେଖିଛନ୍ତି ଶ୍ରୁତି ସ୍ୱରୂପା ମହାନ୍ତି, ସେ ଲେଖନ୍ତି ହାଇ ଜୟା ଦିଦି, ଆଇ ଏମ୍ ଶ୍ରୁତି ଫ୍ରମ୍ କଟକ, ଦିଦି ୟୁ ଆର୍ ଭେରି ପ୍ରିଟି, ଥ୍ୟାଙ୍କ ୟୁ ଶ୍ରୁତି। ସେ ଲେଖନ୍ତି ମୋ ଫ୍ୟାମିଲିର ଇଚ୍ ଆଣ୍ଡ ଏଭ୍ରି ମେମ୍ବରକୁ ମୁଁ ବହୁତ ଭଲ ପାଏ, ସୋ ପ୍ଲିଜ୍ ଆପଣ ମୋ ଫ୍ୟାମିଲି ମେମ୍ବରକୁ ଭଲରେ ରଖିବା ପାଇଁ ଗଡ଼ଙ୍କ ପାଖରେ ପ୍ରେ କରନ୍ତୁ। ନିଶ୍ଚୟ ଶ୍ରୁତି, ତମେ ବହୁତ ଭଲସେ ରୁହ, ତମ ଫ୍ୟାମିଲିର ସମସ୍ତେ ଭଲରେ ରୁହନ୍ତୁ, ବହୁତ ସାରା ଭଲ ପାଇବା ରହୁ। ତାପରେ ସେ ଲେଖିଛନ୍ତି ମୁଁ ଯଦି ଗୋଟେ ବଏ ହେଇଥାନ୍ତି, ମୁଁ ତମ ବଏଫ୍ରେଣ୍ଡ ହେଇଥାନ୍ତି। ଓ ଥ୍ୟାଙ୍କ ୟୁ ସୋ ମଚ୍ ଶ୍ରୁତି, ଆଇ ୱିଶ୍ କି ତମେ ପୁଅ ହେଇଥାନ୍ତ ଆଣ୍ଡ ମୋ ବଏଫ୍ରେଣ୍ଡ ହେଇଥାନ୍ତ। ତାପରେ ସେ ଲେଖିଛନ୍ତି ମୁଁ ଗଡ଼୍କୁ ପ୍ରେ କରୁଛି ଯେ ଆପଣ ସବୁବେଳେ ହ୍ୟାପି ଆଣ୍ଡ ଲାଇଭ୍ ରୁହନ୍ତୁ, ବାଏ ଜୟା ଦିଦି। ଓକେ, ଥ୍ୟାଙ୍କ ୟୁ ଭେରି ମଚ୍ ଶ୍ରୁତି, ତମେ ବି ସବୁବେଳେ ହ୍ୟାପି ରୁହ। ଆଣ୍ଡ ଆଣ୍ଡ ୟେସ୍, ମୁଁ କହିବାକୁ ଚାହୁଁଛି କି ନେକ୍ସଟ ଜନ୍ମରେ ତମେ ବଏ ହେଇଯାଅ, ମୁଁ ଗର୍ଲ ହେଇଯିବି ଆଣ୍ଡ ଆମେ ବଏଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଯିବା। ଆଣ୍ଡ ତାପରେ ମେସେଜ ଲେଖିଛନ୍ତି ପ୍ରୀତମ ନାୟକ, ସେ ଲେଖନ୍ତି ମୁଁ ମୋ ଘର ଲୋକମାନଙ୍କୁ ଭାରି ଭଲ ପାଏ, ପ୍ଲିଜ୍ ମୋ ଘର ଲୋକମାନଙ୍କୁ ଶୁଭେଚ୍ଛା ଜଣେଇଦେବେ, ପ୍ଲିଜ୍ ଜୟା ଦିଦି। ୟେସ୍, ଥ୍ୟାଙ୍କ ୟୁ ଭେରି ମଚ୍। ତାପରେ ଲେଖିଛନ୍ତି ଚିନ୍ମୟ ଭୂୟାଁ, ସେ ଲେଖନ୍ତି ହାଏ ଜୟା ଦିଦି, ମୋ ନାଁ ଚିନ୍ମୟ, ମୋ ଗର୍ଲଫ୍ରେଣ୍ଡର ନାଁ ପୁଚ୍କି। ସେ ଲେଖନ୍ତି ଦିଦି ମୋ ପୁଚ୍କି କଥା ବହୁତ ମନେ ପଡ଼ୁଛି, ମୁଁ କଥା ନ ହେଇ ରହିପାରେନି, ପ୍ଲିଜ୍ ପୁଚ୍କି ଟିକେ କଲ୍ କର। ଆଣ୍ଡ ତାପରେ ସେ ଲେଖନ୍ତି ତମେ ଜାଣିଛ ମୁଁ ତମ ସାଙ୍ଗରେ ଟିକେ କଥା ନହେଲେ ରହିପାରେନି, ପ୍ଲିଜ୍ ମୋତେ ଟିକେ କଲ୍ କର, ଆଇ ଲଭ୍ ୟୁ ସୋ ମଚ୍। ବୋଲେ ଏ ମେସେଜଟି ଥିଲା ଚିନ୍ମୟଙ୍କ ତରଫରୁ। ଆଣ୍ଡ ତାପରେ ମେସେଜଟି ଲେଖିଛନ୍ତି ମୋ ଗର୍ଲଫ୍ରେଣ୍ଡକୁ ଏଇ ମେସେଜ ଦେବାକୁ ଚାହୁଁଛି କି ସେ ମୋତେ ଛାଡ଼ି ଚାଲିଯାଇଛନ୍ତି, ଏବଂ ମୁଁ ତାକୁ ଏତିକି କହିବାକୁ ଚାହୁଁଛି କି ମୁଁ
ଏବେ ବି ତାକୁ ବହୁତ ଭଲ ପାଏ। ପ୍ଲିଜ୍ ଆପଣ SMS-ଟି ପଢ଼ିବେ ମୋ ଗର୍ଲଫ୍ରେଣ୍ଡର, ଆପଣ ବେଷ୍ଟ ହିରୋଇନ୍, ଓକେ, ମାଇ ଗର୍ଲଫ୍ରେଣ୍ଡ ସୋନାଲି ନାୟକ। ୱେଲ୍, ତାପସ ମୁଁ କହିବି କି ଆପଣଙ୍କ ଗର୍ଲଫ୍ରେଣ୍ଡ ଯଦି ଛାଡ଼ି ଚାଲି ଯାଇଛନ୍ତି, ଆପଣ ଯଦି ଏବେ ବି ତାଙ୍କୁ ଭଲ ପାଉଛନ୍ତି, ସେଥିରେ କିଛି ଖରାପ କଥା ନୁହଁ। କିନ୍ତୁ ମୁଁ କହିବି କି ଆପଣଙ୍କ ଲାଇଫ୍କୁ ବି ଆପଣ ଆଗକୁ ବଢ଼ାନ୍ତୁ। ଆପଣଙ୍କ ଲାଇଫ୍ରେ ଆହୁରି ବହୁତ ସାରା ଗର୍ଲଫ୍ରେଣ୍ଡ ଆସିପାରନ୍ତି, ତାଙ୍କୁ ଆସିବାକୁ ଚାନ୍ସ ଦିଅନ୍ତୁ। ଏମିତି ହେଇପାରେ କି ଆପଣଙ୍କ ଗର୍ଲଫ୍ରେଣ୍ଡ ଯିଏ ଥିଲେ ତାଙ୍କଠୁ ବି ଆହୁରି କିଏ ଭଲ ଗର୍ଲଫ୍ରେଣ୍ଡ ମିଳିପାରିବ, ଆଉ କିଏ ଗୋଟେ ଏମିତି ଆସିପାରିବ ଯିଏ ଆପଣଙ୍କୁ ବୁଝିପାରିବ। ସୋ ପ୍ଲିଜ୍, ଯଦି ଆପଣମାନଙ୍କର ବ୍ରେକ୍ଅପ୍ ହୋଇଯାଉଛି, ଏଇଟା ସମସ୍ତଙ୍କୁ ମୁଁ କହୁଛି, ଯଦି ଆପଣଙ୍କର ବ୍ରେକ୍ଅପ୍ ହୋଇଯାଉଛି, ଆପଣଙ୍କ ଗର୍ଲଫ୍ରେଣ୍ଡ ବା ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ଛାଡ଼ିକି ଚାଲିଯାଉଛନ୍ତି, ତାହେଲେ ସବୁବେଳେ ମନ ଦୁଃଖ କରିକି ଏଠି ଜୀବନ ସରିଗଲା, ସବୁବେଳେ ତାଙ୍କୁ ହିଁ ଭଲ ପାଉଥିବି, ସେମିତି ରୁହନ୍ତୁନି। ଆଗକୁ ବଢ଼ନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ ସାରା ଜିନିଷ ଅଛି, ଲାଇଫ୍କୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଆମ ଭିଡ଼ିଓର, ମାନେ ଯଦି ଆପଣମାନେ ଚାହାନ୍ତି ଆପଣଙ୍କର ଡିୟର୍ ୱାନ୍ସକୁ ଏମିତି ଗୋଟେ ଭିଡ଼ିଓ ପ୍ରେଜେଣ୍ଟ କରିବା ପାଇଁ, ତାହେଲେ ଦେଖନ୍ତୁ ଆମର ଆଜିକାର ଭିଡ଼ିଓର ଷ୍ଟାର୍ କିଏ ଅଛନ୍ତି। ଫ୍ରେଣ୍ଡସ୍, ଆପଣ ବି ହେଇପାରନ୍ତି ଏମିତି ଗୋଟେ ଭିଡ଼ିଓର ଷ୍ଟାର୍, ମାନେ ଆମ ଏକା ଏକା ଭଲ ଲାଗେ ନା ଶୋର ଷ୍ଟାର। ତା ପାଇଁକି ଆପଣ ଯାହା ସହିତ ନିଜର ଭିଡ଼ିଓ କରିବାକୁ ଚାହାନ୍ତି, ଆପଣଙ୍କର ଏବଂ ତାଙ୍କର ଫଟୋଗ୍ରାଫ୍ସ ଆମକୁ ପଠାଇ ଦିଅନ୍ତୁ। ଆମର ମେଲ୍ ଆଇ ଡ଼ି ହେଉଛି ekaeka.sampark@gmail.com ଏବଂ ଆମେ ତିଆରି କରିବୁ ଆପଣଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ବଟ୍ ଯଦି ଆପଣମାନେ ଆମକୁ ମେସେଜ୍ କରିବାକୁ ଚାହାନ୍ତି, ଆମ SMS କୋଡ଼ ହେଉଛି TAMU, ତାପରେ ଗୋଟେ ସ୍ପେସ୍ ଦେବେ, ତାପରେ ଲେଖିବେ EBL, ତାପରେ ଆପଣଙ୍କ ମେସେଜ୍ ଲେଖିବେ ଆଉ ପଠାଇଦେବେ 56060କୁ। ଏବଂ ଯେଉଁମାନେ ଫେସବୁକ୍ରେ ଅଛନ୍ତି, ଆପଣଙ୍କ ପାଇଁ ଅଛି ଆମ ଫେସବୁକ୍ ପେଜ୍ ଏକା ଏକା ଭଲ ଲାଗେ ନା। ଆମ ପେଜ୍କୁ ଯାଆନ୍ତୁ, ଆମ ମେସେଜ୍ ବକ୍ସରେ ଆପଣଙ୍କ ମେସେଜେସ୍ ଡ୍ରପ୍ କରନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ବଟ୍ ଯିବା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ, ଭଗବାନଙ୍କର ହେଲ୍ପ ଦ୍ୱାରା, ଭଗବାନଙ୍କ ସାହାଯ୍ୟ ଦ୍ୱାରା ଆପଣ ଯାହା ଚାହୁଁଛନ୍ତି ସେଇଟା ନିଶ୍ଚୟ ପାଇପାରିବେ। କିନ୍ତୁ ଗୋଟେ କଣ୍ଡିସନ୍ ଅଛି, ସବୁବେଳେ ନିଜ ସହିତ ଅନେଷ୍ଟ ରହିବେ। ବୁଝିପାରିଲେ ତ? ମାନେ ଯଦି ଆପଣ ନିଜ ସହିତ ଅନେଷ୍ଟ ରୁହନ୍ତି, ତାହେଲେ ସବୁବେଳେ ସମସ୍ତଙ୍କ ସହିତ ବି ଅନେଷ୍ଟ ହିଁ ରହିବେ ଆଉ ଭଗବାନଙ୍କ ସହିତ ବି ଅନେଷ୍ଟ ରହିବେ। ଆଉ ତା ପାଇଁକି ଭଗବାନ ବି ଆପଣଙ୍କୁ କେବେ ବି ଅସୁବିଧାରେ ପକାଇବନି, କାରଣ ଆପଣ ସତର ସାଥ ଦେଉଛନ୍ତି। ତୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଟିଲ୍ ଦେନ୍, କିପ୍ ସ୍ମାଇଲିଂ, ଟେକ୍ କେୟାର ଆଣ୍ଡ ବାଏ।